ଜୀବନରେ ଯଦି ସଫଳତା ପାଇବା ପାଇଁ ଚାହୁଁଛ ତ ଗୋଟେ କଥା ମନେ ରଖ, ଏହି ଦୁନିଆରେ କାହାକୁ ବି କିଛି କହିବା ଦରକାର ନାହିଁ। ସବୁ ଲକ୍ଷ୍ୟକୁ ଯଦି ପାଇବା ପାଇଁ ଚାହୁଁଛ ତ ସାଇଲେଣ୍ଟ ରୁହ, ସାଇଲେଣ୍ଟ ରହିକି ମେହନତ କର, ନିଜ ଦୁନିଆ ନିଜ ଭିତରେ ରଖ, କାହାକୁ ସେ ପର୍ଯ୍ୟନ୍ତ କୁହ ନାହିଁ ଯେଉଁ ପର୍ଯ୍ୟନ୍ତ ସେହି ଜିନିଷ ପାଇନାହଁ। ତୁମେ ନିଜେ ଭାବିକି ଦେଖ, କାହାକୁ କହିବାରେ ତୁମକୁ କ'ଣ ମିଳିବ? ନା ନା ମିଳିବ ନା ଗୌରବ, କେବଳ ସଫଳ ହେଲା ପରେ ମିଳିଥାଏ ଏସବୁ। କିନ୍ତୁ ପ୍ରଥମେ ସେହିସବୁ ବିଷୟରେ କହିବା କୌଣସି ତରିକା ନାହିଁ। ଜାଣିଛ, ଏ ଦୁନିଆରେ ଯେତେ ବି ସଫଳ ବ୍ୟକ୍ତି ଅଛନ୍ତି, ଲୋକ ସେମାନଙ୍କୁ ତାଙ୍କ ସଫଳତା ପାଇଁ ଜାଣନ୍ତି। କାହାରି ବି ନା କୁହ, ତାଙ୍କ କାମ ପାଇଁ ସେମାନେ ଜାଣନ୍ତି। ଦେଖ, ଭୁଲ କରି ଠିକ୍ ବିଷୟରେ ଜାଣିବାର ବୟସ ଆସିଗଲାଣି। ଯଦି ତୁମେ ଭୁଲରୁ କିଛି ଶିଖିବ ତ ବହୁତ କିଛି ଜାଣିପାରିବ। ସେଥିପାଇଁ ସ୍ମାର୍ଟ ବନ, ଅନ୍ୟରୁ ଭୁଲରୁ ଶିଖ, ଆଉ ନିଜକୁ ଆହୁରି ଅଧିକା ଭଲ ବନାଇ ଚାଲ। ଥମସ୍ ଏଡିସନ୍ ଯେବେ ବଲ୍ବ ବିଷୟରେ କହିଥିଲେ ତ ସମସ୍ତେ ମଜାକ ବନାଉଥିଲେ, ଇଏ କ'ଣ ଏମିତି କଥାବାର୍ତ୍ତା କରୁଛି। ସେ ଯେବେ କହିଥିଲେ ମୁଁ ଏମିତି ଗୋଟେ ଡିଭାଇସ୍ ବନାଇବି ଯାହାକି ଅନ୍ଧାରକୁ ଦୂର କରିପାରିବ, ଆଉ ସେହି କଥା ଶୁଣି ଲୋକ ହସୁଥିଲେ, ପାଗଳ ବୋଲି କହୁଥିଲେ। କିନ୍ତୁ ସେ ହଜାରେ ଥର ଫେଲୁଅର୍ ହେଲା ପରେ ସେ ଏମିତି ଏକ ଡିଭାଇସ୍ ବନାଇଲେ ଯାହାକି ଲୋକ ଆଜି ତାଙ୍କୁ ତାରିଫ କରିବାକୁ ଲାଗିଲେ, ଲୋକ ବାବା କରିବାକୁ ଲାଗିଲେ, ଆଉ ଆଜି ତାଙ୍କ ସଫଳତା ପୁରା ଦୁନିଆ ଜାଣିଲା। ଦେଖ, ଦିମାଗର କାମ ହୋଇଥାଏ ଭାବିବା, ଆଉ ତୁମର କାମ ହୋଇଥାଏ ତାକୁ ଆକ୍ସେପ୍ଟ କରିବା। ସେଥିପାଇଁ ଗୋଟେ ଅଲଗା ଡାଇରେକ୍ସନ୍ ବନାଅ, ସେଥିପାଇଁ ଭଲ ଜିନିଷ ପାଇଁ କିଛି ଅଲଗା ତରିକା ଆଣ, କିଛି ଭଲ ଭାବ। ଦେଖ, ଦୁନିଆ ନା, ଦୁନିଆ ଏମିତି ବନିଥାଏ ଭାଇ, ଦୁନିଆରେ ଏମିତି ରଙ୍ଗ ବଦଳିଥାଏ। ଦେଖ, କିଏ କାହାର ସାଥ ଦେଇନଥାଏ, ତୁମେ ଏହି କଥା ଜାଣିଛ। କିଏ ଜୀବନ ସାରା ସାଙ୍ଗରେ ବି ରୁହେ ନାହିଁ, ତୁମେ ଏହି କଥାକୁ ଭଲ ଭାବରେ ଜାଣିଛ। ତ ତୁମେ ସମୟକୁ ବର୍ବାଦ କରିବାର କୌଣସି ମତଲବ ନାହିଁ। ତୁମେ ତୁମ କଥା, ତୁମ ରାଜ କ'ଣ ପାଇଁ କହୁଛ? କ'ଣ ପାଇଁ ନା ଲୁଚିକି ଗୋଟେ ନୂଆ ଦୁନିଆ ବନାଇବ। ଯେବେ ତୁମେ ସଫଳତା ପାଇଯିବ, ସମସ୍ତେ କହିବେ ଆଉ ସମସ୍ତେ ମିଳିବେ, ଲକ୍ଷ ଲକ୍ଷ ଲୋକ ଆସି ମିଶିବେ, ତାପରେ ଦେଖାଇପାରିବ ସମସ୍ତଙ୍କୁ। କ'ଣ ପାଇଁ ନା ଯେବେ ତୁମେ ଲୋକଙ୍କ ସହିତ ମିଶିବ ତ ତୁମେ ଆଉ ତୁମେ ହୋଇ ରହିବ ନାହିଁ, ତୁମେ ସେହି ମଣିଷ ବନିଯିବ ଯେଉଁ ମଣିଷ ପରିଶ୍ରମ କରି ଆଜି ଗୋଟେ ସଫଳ ମଣିଷ ବନିଯାଇଛି। ତୁମକୁ ସମସ୍ତେ ବାହ ବାହ କରିବେ, ତୁମ ପଛରେ ଦୌଡ଼ିବେ, ଆଉ ତୁମେ ସେତେବେଳେ କହିପାରିବ ଯେ ମୁଁ କେତେ ପରିଶ୍ରମ କରି ଆଜି ମୁଁ ଏହି ଜାଗାରେ ପହଞ୍ଚି ପାରିଛି। ତ ଠିକ୍ ଅଛି, ତ ସେଥିପାଇଁ ଠିକ୍ କହିଛି ଜଣେ, ମେହନତ ଏମିତି କର ସଫଳତା ସୋର ମଚାଇବ, ସଫଳତା ସୋର ମଚାଇବ।